नमस्कार अनेक गुरुत्वपूर्ण खबर सह अर्गस अपडेट को स्वागत करुछि मु निवेदिता बुलेटिन उपरे नजर पकाइबा हेले ता पूर्वरु हेडलाइंस बलांगीर पटनागढ़ सहरापड़े चांचल्य गोटे पर छजों मृत्यु कारण स्पष्ट हत्या सन्देह घटनास्थल में पहुंची पुलिस तनाघना मानव प्रेमी आदित्य दास मृत्यु मामला हाइकोर्ट में स्टाटस दाखल कला क्राइम ब्रांच हत्या नहीं मिलनी कौन प्रमाण आसंता 26 रे परवर्ती सुनानी पुरुषोत्तमपुर सुना व्यवसायी लुट घटनार पर्दाफाश 6.5 केजी सुना जबत कला पुलिस 10 जन चोर और 5 जन रिसीवर गिरफ सत उगाड़े सुर पराजय पर सुर बयान कहले दल में अंतर्घाती कार्य जो हार कांग्रेस पराजयर समीक्षा हो किंतु नियाजी आक्शन दुबई में मैच झारसुगुड़ा में खेल फाइनल मैच बैटिंग समय पुलिस चढ़ऊ जड़े गिरफ दुई मोबाइल 37,000 टंका और एटीएम कार्ड जबत राज्य में खसुची कोरोना ग्राफ गत 24 घंटे 1220 नुआ पॉजिटिव चिन्हट क्वारंटीन 703 स्थानीय संक्रमण 517 पुणी 15 मुंड नहीं महामारी बिहार मोदी मैजिक एनडीए को मिला स्पष्ट बहुमत 125 आसन में विजयी हो संख्या गरिष्ठता हासिल कला एनडीए बीजेपी को 74 और जेडीयू को 43 आसन दुई विधानसभा उपनिर्वाचन में बीजेडी बाजीबात तितोल रे बीजेडी को बड़ विजय बालेश्वर आसन को बीजेपी हाथ छोड़ाई नहीं बीजेडी दुई विजयी विजय प्रार्थी को शुभेच्छा जणाइले मुख्यमंत्री और केन्द्रमंत्री धर्मेन्द्र प्रधान कांग्रेस बड़ विपर्जय आज कटक आईटीएटी कार्यालय उद्घाटन वीडियो कॉन्फ्रेंसिंग रे उद्घाटन करेंगे प्रधानमंत्री नरेन्द्र मोदी उपस्थित रहेंगे मुख्यमंत्री केन्द्र आईन मंत्री और केन्द्र पेट्रोलियम मंत्री धर्मेन्द्र प्रधान बुलेटिन आरंभ करिबा एक बड़ खबर बलांगीर पटनागढ़ में चांचल्य गोटे पर 6 जन मृत मृत्युर कारण अस्पष्ट तेबे एहा एक हत्याकांड बोली संदेह करा जाउछे घटनास्थल में पुलिस पहुंची तदंत आरंभ करिछे घटनास्थल को मन अध्ययन कर देखुची कौन है घटना ये निश्चित भाव में कौन से मर्डर कौन को तार कारण सब दिग्वर आम पुंगानुपुख तदंत करजे ये रहीकि ये इन्वेस्टिगेशन को त्वरान्वित करुच्ची आउ साइंटिफिक टीम डकाई बड़ अफिसर को कहाई आम अति शीघ्र देखुचु कौन हम कौन है सब दिन तो मैंने मद पैन आन पिया कर लड़ा किल्ला कर दिन कटे जानब क्या आगे आम बुढ़े बुढ़ 8 बजे खेई आम शीस आरु मैंने तो 9-10 बजे जका जग मद पैन पीबे 11 बजे शीस आम नहीं जानी आम शुई पड़ी नहीं तक तो झमला बाजी नहीं हुआ है लड़ा किल्ला सब किए होता झगड़ा हाँ तेज अधिक आलोचना करने बलांगीर आम प्रतिनिधि सदाशिव सराफ आम सहित जोड़ी तेज सदाशिव जो बलांगीर पटनागढ़ जो चांचल्यकर चित्र सामना को आसूसी प्रकृत में 6 जन मृत्यु गोटे पर किभली भाव मृत्यु है प्रकृत में आ पछरे कारण कौन थे हाँ निवेदिता आज गोटे पटनागढ़ ब्रह्मपुरार सहरापड़ार गोटे बुलू जानी पर छण मृतदेह देखा मिली घटनास्थल में पटनागढ़ पुलिस पहुंची अधिक तदंत कर वर्तमान एवं साइंटिफिक टीम आसिक आउ अधिक तदंत कर मृतक मैंने बुलू जानी तार स्त्री ज्योति जानी झील सरिता जानी पुओ ग्रीष्म जानी संजीव जानी श्रिया जानी निवेदिता तेब सदाशिव जो भाई भाव 6 मृत्यु हाँ ये निहती भाव में गोटे चांचल्यकर कथा तेरे सबू भितर प्रकृत में जो 6 जन मृत्यु है कारण कौन हो पारे या पचर कहार हाथ रही कि कहीं पूर्व शत्रुता कथा किसी सामना को आसूसी ना कहीं जाशु ये किसी कांड भी हाँ जहाँ प्राथमिक तदंत रु पुलिस जहाँ कह पाखे गोटे टांगिया हत्याकांड पुलिस अनुमान कर वर्तमान सुधा किसी जना पड़ी वर्तमान सुधा मजिस्ट्रेट पटनागढ़ तहसीलदार पुष्पांजलि पंडा घटनास्थल को एएसपी मनोरंजन प्रधान पहुंची अधिक तदंत कर निवेदिता बहुत बहुत धन्यवाद सदाशिव आपंक तमाम सूचना तेज ये थे आम बलांगीर प्रतिनिधि सदाशिव सराफ जे कि आमको अधिक सूचना देते
आसवा परवर्ती खबर को मानवप्रेमी आदित्य दास मृत्यु मामला हाईकोर्ट रे जवाब दाखल कला क्राइम ब्रांच। आदित्य मृत्यु घटना रे हत्या नै कोनोसी प्रमाण नथिबा क्राइम ब्रांच सत्य पाठ रे उल्लेख करिसेंते, किंतु तदंतकारी अधिकारी कोरोना रे आक्रांत थिबारु कोर्ट रे अपडेट रिपोर्ट दाखल करि पाइलानी क्राइम ब्रांच। आसंता 26 रे मामला रहबो परवर्ती सुनानी। मान्यवर हाईकोर्ट जो डेट फिक्स करते आज तार तार विपरीत आज आर्गुमेंट होता से मान्यवर हाईकोर्ट आदेश अनुसार आज तर गवर्नमेंट एडवोकेट क्राइम ब्रांचर सरकारी वकिल तर जो स्टाटस रिपोर्टर यू ओपन कले और स्टाटस रिपोर्ट में कोर्ट को दर्शाइले से मानवप्रेमी आदित्य दास को हत्या कर कौन सी प्रकार से पाखे सुराग बर्तन सुधा से जो अप टू डेट स्टाटस रिपोर्ट कथ जदि आप पचारे मान्यवर कोर्ट को से कहे अप टू डेट स्टाटस रिपोर्ट जोटा से जी कनसर्न आईओ जो आदित्य मृत्यु मामलार जो मैंने जी आईओ अच्छा से बर्तमान सुधा कोविड 19 रे चिकित्सित होती तेणु से अप टू डेट स्टाटस रिपोर्ट दे पारिना तदंत जारी रही आमर आर्गुमेंट थिला जो स्टाटस रिपोर्ट को से मान्यवर कोर्ट को देखते तार कपी आमको देवाई जो कहगला मान्यवर कोर्ट आमर आर्गुमेंट ग्रहण कले डायरेक्शन दे क्राइम ब्रांचर आडभकेट को यथाशीघ्र जो आप आसंता 26 तारीख भितर आमको से सत्यपाठ जरिया आफिडेफिट मध्यम आमको से जो आफिडेफिट्र गोटे कपी आमको नकल को आमको प्रोवाइड करेंगे और आसंता 26/11/2020 तारीख दिन घटनार पुनः शुणी आम स्टाटस रिपोर्ट और आर्गुमेंट को लेकिन तेज अधिक आलोचना करने सीधा सख कटक आम प्रतिनिधि विश्वजित दास आम सहित जोड़ तेज विश्वजित ये से आदित्य दास जहाँ कुछ गोटे समय पूरा जदि कह पूरा राज्य गोटे प्रकार हुलुस्थुल उठी समस्ते से गोटे अभोग आनी पर कथा कहता पत्नी सामान अभोग आनी आदित्य मृत्यु अर्थात आदित्य मृत्यु एक हत्या जनित मृत्यु और से आत्महत्या करना सबू भितर गोटे पटे प्रथम जीआरपी पुलिस तदंत करुला परवर्त मुहूर्त में क्राइम ब्रांच को दायित्व हस्तांतर करा गला, किंतु जहां सूचना आसुची कि क्राइम ब्रांच जहां रिपोर्ट दाखल करी कि आदित्य मृत्यु एक दुर्घटना जनित अर्थात से आत्महत्या करना अर्थात से आत्महत्या करके हत्या करना पूरा अपडेट कौन आसुची विश्वजित निश्चित भाव में देखो आज यार शुणी थी हाईकोर्ट में और मान्यवर हाईकोर्ट कथे जहाँ सत्यपाठ दाखल करते क्राइम ब्रांच अधिकारी जहाँ तदंत करते तार सत्यपाठ प्रथम सत्यपाठ दाखल करते सत्यपाठ में उल्लेख रही कि आदित्य दास मृत्युर हत्यार कौन प्रमाण मिली ना बोली उल्लेख रही कि जहाँ स्टाटस अपडेट रही क्राइम ब्रांच हाईकोर्ट में दाखल कर पारे जेहेतु तदंतकारी अफिसर जी अच्छा से कोरोना अच्छा आइसोलेसन अच्छा से अपडेट स्टाटस रिपोर्ट दाखल कर पारिना कि कह प्रथम रिपोर्ट जो दाखल करते हैं उल्लेख करते निजे क्राइम ब्रांच तदंतकारी अधिकारी उल्लेख करते हाईकोर्ट हाईकोर्ट पाखे से कहते कि हत्यार कौन प्रमाण मिली ना यू अनुमान कर पारे देखो प्रथम शत्रु जदि कह तीन मस चारस ऊर्धर समय बीतीगला भितर आदित्य दास मृत्युर कौन क्राइम ब्रांच तदंत हो जीआरपी पुलिस तदंत प्रथम तदन करता तर क्राइम ब्रांच तदंत करता कौन आदि स्पष्ट सूचना मिल पार नहीं एक्चुअली आदित्य दास मृत्यु घटना कौन हो आत्महत्या करते आदित्य दास ना हत्या कर देख गोटे कथा स्पष्ट आदित्य दास मृत्यु हो किंतु आत्महत्या ना हत्या एपर्त कौन स्पष्ट सूचना मिल पारना और क्राइम ब्रांचर तदंत चली स्टाटस रिपोर्ट जहाँ आगामी 26 तारीख में रिपोर्ट दाखल करने हाईकोर्ट निर्देश देखते और जी आईनजीवी अच्छा व्यमकेश त्रिपाठी से कहते कि स्टाटस रिपोर्ट जहाँ अच्छी आफिडेविट माध्यम गोटे एक कपी देवाई नवेदन करते आग्रह शुणी और हाईकोर्ट हाईकोर्टर एक जो निर्देश देखते कि क्राइम ब्रांच पक्ष को कि स्टाटस रिपोर्ट कपी देवाई जो आईनजीवी निश्चित भाव में कहीपर आगामी 26 तारीख निश्चित भाव में गुरुत्वपूर्ण रही है कारण क्राइम ब्रांच सेकेंड जो द्वितीय अपडेट स्टाटस कौन रही दाखल करेंगे जेहेतु प्रथम स्टाटस रे से मना कर हत्यार कौन प्रमाण मिली ना और द्वितीय स्टाटस समस्त नजर रही तेज विश्वजित आप जानते हैं गोटे समय बापा माँ अर्थात माँ चाह अर्थात से कोटना कोटी क्राइम ब्रांच भरोसा तुटिगला जो से सीबीआई तदंत करने को कोटना कोटी दावी करते सब भितर जिते प्रथम जीआरपी पुलिस तदंत करता क्राइम ब्रांच तदंत कला सब भितर कोटना कोटी गोटे कन्फ्यूजन आसूसी आज जहाँ स्टाटस रिपोर्ट क्या आप कहते हाईकोर्ट पूर्व असंतोष जाहिर करते कहीं कहीं रिपोर्ट दबार एत विलंब हो क्राइम ब्रांच जो रिपोर्ट दे अर्थात आदित्य मृत्यु कौनसी तथ्य प्रमाण से भली नहीं आदित्य मृत्यु होती देखुछंती
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି ତାଙ୍କ ମା ମଧ୍ୟ କ୍ରାଇମବ୍ରାଞ୍ଚ ଦୂର ଆସିଥିଲେ ଏଡିଜିଙ୍କ ଦେଖା କରି ଆସିଥିଲେ। ସେଦିନ ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେ କହିଥିବା କଥା କ୍ରାଇମବ୍ରାଞ୍ଚ ତଦନ୍ତ ଶୀତଳତା ହୋଇଛି, ସେଥିପାଇଁ ଆମକୁ ସିବିଆଇ ତଦନ୍ତ ଦାବି କରାଯାଇଥିଲା ଏବଂ ସେ ମଧ୍ୟ ହାଇକୋର୍ଟ ମଧ୍ୟ ଯାଇଛନ୍ତି ସିବିଆଇ ତଦନ୍ତ ଦାବି କରିକି ହାଇକୋର୍ଟ ଯାଇଛନ୍ତି। ଯେତେବେଳେ ହାଇକୋର୍ଟ ଏ କଥାକୁ ନେଇକି ବିଚାର କରାଗଲା, ସେ କହିଥିଲେ କି କ୍ରାଇମବ୍ରାଞ୍ଚ ଯେହେତୁ ତଦନ୍ତ କରୁଛି ତା ତଦନ୍ତର ରିପୋର୍ଟ ବା ଷ୍ଟାଟସ୍ କ'ଣ ଅଛି ସେ ଦାଖଲ କରିବା ପାଇଁ କହିଥିଲେ ଯେତେବେଳେ ସିବିଆଇ ତଦନ୍ତ କଥା ଉଠିଥିଲା। ଏବଂ ଯଦି କହିବା ଆଜି ମଧ୍ୟ ସେ ଯେ ଆଇନଜୀବୀ ଅଛନ୍ତି ଆଦିତ୍ୟଙ୍କର, ସେ କହିବା କଥା କି ସେମାନେ ମଧ୍ୟ ଡିମାଣ୍ଡ କରୁଛନ୍ତି କି ତାଙ୍କର ଯେଉଁ ସିବିଆଇ ତଦନ୍ତ ହେଉ ବୋଲି, କାରଣ ଯେଉଁ କ୍ରାଇମବ୍ରାଞ୍ଚ ଯେଉଁଭଳି ଶୀତଳତା ଭାବରେ ବା ଗୋଟେ ପୁନଚ୍ଛେଦ ପକାଇବାନି ବୋଲି ଗୋଟେ ଶୀର୍ଷ ସ୍ଥାନରେ ପହଞ୍ଚି ପାରୁନି କ୍ରାଇମବ୍ରାଞ୍ଚ, ଆକ୍ଚୁଆଲି ଆଦି ତାଙ୍କର ମୃତ୍ୟୁ ହୋଇଛି କି ଆତ୍ମହତ୍ୟା କରାଯାଇଛି କି ହତ୍ୟା କରାଯାଇଛି କିଭଳି ମୃତ୍ୟୁ ହେଲା ସିଦ୍ଧାନ୍ତରେ ପହଞ୍ଚି ପାରୁନାହାନ୍ତି କ୍ରାଇମବ୍ରାଞ୍ଚ, ସେଥିପାଇଁ ସେ ସିବିଆଇ ତଦନ୍ତ ବୋଲି ଦାବି କରିଛନ୍ତି। ଏବଂ ସେ ମଧ୍ୟ କୋର୍ଟ କତିରେ ଅପିଲ ମଧ୍ୟ କରିଥିଲେ କି ସିବିଆଇ ତଦନ୍ତ ହେଉ ବୋଲି। କିନ୍ତୁ କହିପାରିବା ଦେଖନ୍ତୁ, ତିନି ମାସ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ଯେତେବେଳେ ଏ ଘଟଣାଟି ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଲା, ଯେତେବେଳେ ମୃତ୍ୟୁ ଘଟିଲା ଏବଂ ଯେହେତୁ ଯେଉଁ ପିପୁଲ ଫର୍ ସେବାର ମଧ୍ୟ ଯେଉଁ ଅଛନ୍ତି କର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ଡିମାଣ୍ଡ କରିଥିଲେ କି ସିବିଆଇ ତଦନ୍ତ ହେଉ। ନିଶ୍ଚିତ ଭାବରେ କହିପାରିବା ଆଗାମୀ ଦିନରେ ଯେତେବେଳେ 26 ଶୁଣାଣି ଅଛି ହାଇକୋର୍ଟ ନିହାତି ଭାବରେ ବିଶ୍ୱଜିତ, ତେବେ ଆସନ୍ତା 26 ଯେତେବେଳେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ସେହି ସମୟରେ ହିଁ ଜଣାପଡ଼ିବ ପ୍ରକୃତରେ କ୍ରାଇମବ୍ରାଞ୍ଚ କେଉଁଭଳି ଭାବେ ରିପୋର୍ଟ ତଲବ କରୁଛି, ଅର୍ଥାତ୍ ହାଇକୋର୍ଟଙ୍କ ନିଷ୍ପତ୍ତି କ'ଣ ହେଉଛି ଏବଂ ଆଗକୁ ତଦନ୍ତ କେଉଁ ବାଟ କେଉଁ ମୋଡ଼ ନେଉଛି। ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ପୁରୁଷୋତ୍ତମପୁର ଥାନା ଅଞ୍ଚଳରେ ସୁନା ବ୍ୟବସାୟୀଙ୍କ ଠାରୁ ଲୁଟ୍ ଘଟଣା, ଚୋରି ହୋଇଥିବା ସୁନା ଜବତ କରିଛି ପୋଲିସ। ଅକ୍ଟୋବର 12 ତାରିଖ ବିଳମ୍ବିତ ରାତିରେ ସୁନା ବ୍ୟବସାୟୀ ସୁରେନ୍ଦ୍ରନାଥ ନାୟକଙ୍କ ଘରୁ ସୁନା ଚୋରି ହୋଇଥିଲା। ତେବେ ଗଞ୍ଜାମ ପୋଲିସ ଘଟଣାର ତଦନ୍ତ କରି 6 କେଜି 501 ଗ୍ରାମ ସୁନା ଜବତ କରିଛି। ଚୋରି ଅଭିଯୋଗରେ 10 ଜଣ ଚୋର ଓ 5 ଜଣ ରିସିଭରଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଏନେଇ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ସୂଚନା ଦେଇଛନ୍ତି। ପୁରୁଷୋତ୍ତମପୁର ପୋଲିସ ଷ୍ଟେସନରେ 13 ତାରିଖରେ କମ୍ପ୍ଲେନେଣ୍ଟ ସୁରେନ୍ଦ୍ର କୁମାର ନାୟକ ସେ କମ୍ପ୍ଲେନ୍ କରିଥିଲେ, ତାଙ୍କର ଘର ଭିତରୁ ସେମାନେ ସମସ୍ତେ ଶୋଇଥିଲା ବେଳେ କିଛି ଦୁର୍ବୃତ୍ତ ଆସିକରି ତାଙ୍କର କବାଟ ଭାଙ୍ଗିକରି ସୁନା ଗହଣା କିଛି ତାଙ୍କର ବର୍ଗଲରି ହୋଇଥିଲା। ସେଠି ସେ ତାଙ୍କର ଯେଉଁ ସୁନା ଦୋକାନର କିଛି ନୂଆ ସୁନା ଏବଂ କିଛି ଗ୍ରାହକଙ୍କର ସୁନା ସବୁ ରଖିଥିଲେ, ଯଦିଓ ସେ ଏକ୍ଜାକ୍ଟଲି ସେତେବେଳେ କହିପାରିନଥିଲେ ଯେ କେତେ ଆମାଉଣ୍ଟର ସୁନା ଯାଇଥିଲା, ତଥାପି ପରେ ଯାହା ଆମେ ଆକଳନ କଲୁ ମୋର ଦେନ୍ 5 କିଲୋ ସୁନା ଯାଇଥିଲା ତାଙ୍କଠୁ। ତାପରେ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଏଡିସନାଲ୍ ଏସ୍ପି ଠାକୁର ପାତ୍ର ତାଙ୍କର ଗୋଟେ ଟିମ୍ଟେ ଗଠନ କରିଥିଲେ, SDPO ପୁରୁଷୋତ୍ତମପୁର, ISC ପୁରୁଷୋତ୍ତମପୁର ଏବଂ ଆମର ପଞ୍ଜାବ ଡିଷ୍ଟ୍ରିକ୍ଟର କିଛି କିଛି ବଛା ଅଫିସରମାନଙ୍କୁ ନେଇକରି, ଆଉ ସେମାନେ ସକ୍ସେସଫୁଲି ଏଇ ବର୍ଗଲେରୀ କେସ୍ଟା ଡିଟେକ୍ଟ କରିଛନ୍ତି। ଏଥିରେ ଟୋଟାଲ୍ ବର୍ତ୍ତମାନ 15 ଜଣ ଆରେଷ୍ଟ ହୋଇଛନ୍ତି, 10 ଜଣ ଯେଉଁମାନେ କ୍ରାଇମ୍ କରିଛନ୍ତି ଆଉ 5 ଜଣ ରିସିଭର, ଆଉ ତାଙ୍କଠୁ 6.5 କିଲୋ ସୁନା ଜବତ କରାହୋଇଛି, 4.64 ଲକ୍ଷ ରୁପିଜ ଜବତ କରାହୋଇଛି। ଆଉ ଆମର ଫର୍ଦର ତଦନ୍ତ ଜାରି ରହିଛି ଯେ ଆହୁରି କିଛି ସେମାନେ କ୍ରାଇମରେ ଅନ୍ତର୍ଭୁକ୍ତ ଅଛନ୍ତି କି, କିମ୍ବା ଆଉ କିଛି ତାଙ୍କର ଯେଉଁ ବର୍ଗଲେରୀ ଯେଉଁ କରିଛନ୍ତି ସେଥିରୁ କିଛି ଡିସ୍ପୋଜବ୍ କେଉଁଠି କରିଛନ୍ତି କି, ତ ଫର୍ଦର ଇନଭେଷ୍ଟିଗେସନ୍ ଇଜ୍ ଗୋଇଂ ଅନ୍। ଆଉ ମୋଟାମୋଟି ଭାବେ ଏଇଟା ଗୋଟେ ବହୁତ ଭଲ ଡିଟେକ୍ସନ୍, ଗଞ୍ଜାମ ଡିଷ୍ଟ୍ରିକ୍ଟର ଏସ୍ପିଙ୍କ ନେତୃତ୍ୱରେ ଏଡିସନାଲ ଏସ୍ପି, SDPO, ISC ସମସ୍ତେ ବହୁତ ଭଲ କାମ କରିଛନ୍ତି, ଆଉ ଗୋଟେ ବ୍ଲାଇଣ୍ଡ କେସ୍ଟେ ଗୋଟେ ଡିଟେକ୍ଟ କରିଛନ୍ତି। ଆଉ ଏଥିରେ ମାଷ୍ଟର ମାଇଣ୍ଡ କାଳିଆ ବେହେରା, ଯିଏକି ତାଙ୍କର ଘର ପାଖରେ ହିଁ ତାର ଘର ଅଛି, ସିଏ ମାଷ୍ଟର ମାଇଣ୍ଡ ଥିଲା, ଆଉ ତାଙ୍କ ଘରେ ଯିଏ କାମ କରୁଥିଲା ଅମିୟ ବେହେରା ସିଏ ସବୁ ପ୍ରକାରର ତାଙ୍କୁ ଇନଫର୍ମେସନ୍ ଦେଇଥିଲା। ତା ସହିତ ଅନ୍ୟାନ୍ୟ କ୍ରିମିନାଲମାନେ ଅଛନ୍ତି, ଟୋଟାଲ 10 ଏକ୍ୟୁଜ୍ଡ ପର୍ସନ୍ ଆରେଷ୍ଟ ହୋଇଛନ୍ତି, ଆଉ 5 ଜଣ ଯେଉଁମାନେ ରିସିଭର ସେମାନେ ଆରେଷ୍ଟ ହୋଇଛନ୍ତି। ଅଧିକ ଆଲୋଚନା କରିବା ବ୍ରହ୍ମପୁରରୁ ଆମ ପ୍ରତିନିଧି ପୀତାମ୍ବର ନାହକ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ତେବେ ପୀତାମ୍ବର, ଯେଉଁଭଳି ଭାବେ ଯାହା ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଯାହା ସୂଚନା ଦେଉଥିଲେ, ଯେଉଁ ଡକାୟତ ହୋଇଥିଲା ଅର୍ଥାତ୍ ପୁରୁଷୋତ୍ତମପୁର ଥାନା ଅଞ୍ଚଳ ଯେଉଁ ସୁନା ବ୍ୟବସାୟୀଙ୍କ ଠାରୁ ଲୁଟ୍ ହୋଇଥିଲା, ତେବେ ଇଏ ଗୋଟେ ପ୍ରକାର ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା, ଯେହେତୁ ବିପୁଳ ପରିମାଣର ସୁନା ଲୁଟ୍ ହୋଇଥିଲା ଏବଂ ସତ୍ୟବ୍ରତ ଭୋଇ ଅର୍ଥାତ୍ ଯିଏ ଡିଆଇଜି ଯାହା ସୂଚନା ଦେଉଛନ୍ତି କି ଏକ ବଡ଼ ଗ୍ୟାଙ୍ଗକୁ ସେ ଗିରଫ କରିଛନ୍ତି। କ'ଣ ରହିଛି ଅଧିକ ଅପଡେଟ୍? ପୋଲିସ ପାଇଁ ଯେତିକି ବଡ଼ ସଫଳତା କହିପାରିବା ସେତିକି ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଥିଲା, କାହିଁକି ନା ଅକ୍ଟୋବର 12 ତାରିଖ ଏବଂ 13 ତାରିଖ ସେଇ ମଧ୍ୟରାତ୍ରିରେ ଯେତେବେଳେ ଯୋଉ ଦୁର୍ବୃତ୍ତ ମାନେ ଚୋରି କରିବା ପାଇଁ ସେଠାକୁ ଯାଇଥିଲେ, ଯେଉଁଭଳି ଭାବରେ 10 ଜଣ ଚୋରି କରୁଥିଲେ, ଅର୍ଥାତ୍ ଛାତ ଉପରେ 5 ଜଣ, ପୁଣି ସେ ଛାତ ସେ ରାସ୍ତା ଦେଇକି ପୁଣି ଆଉଥରେ ଯେଉଁଠି ସୁନା ରହିଥିଲା
ସେଇ ପାଖକୁ ଆଉ ପାଞ୍ଚ ଜଣ ଆସିଥିଲେ, ଯେଉଁଭଳି ଭାବରେ ପୁରା ସେଇ ଚାରି ପାଞ୍ଚଟି ଆଲମିରା ଥିଲା, କିନ୍ତୁ ସେମାନେ ଜାଣିଥିଲେ ଯେହେତୁ ସେଠି ଯୋଉ ଲୋକ ଗୋଟେ ଜଣେ କାମ କରୁଥିଲା ସେ ତାଙ୍କୁ ଖବର ଦଉଥିଲା, ସେଇ ଗୋଟିଏ ସ୍ଥାନରୁ ଯେଉଁଭଳି ଭାବରେ ପୁରା ସୁନାକୁ ସେମାନେ ଚାଲାକ ସହିତ ଚତୁରତାର ସହିତ ସେମାନେ ସେଠାରୁ ନେଇଥିଲେ। ତା ପରବର୍ତ୍ତୀ ସମୟରେ ପୋଲିସକୁ ଏଇଥିପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇଥିଲା, କାହିଁକି ନା ଗଞ୍ଜାମ ଏସ୍ପି ବାରମ୍ବାର ଯାଇଥିଲେ ଘଟଣାସ୍ଥଳକୁ, ପୁଣି ଆଉଥରେ ଦକ୍ଷିଣାଞ୍ଚଳ ଡିଆଇଜି ମଧ୍ୟ ଘଟଣାସ୍ଥଳକୁ ଯାଇକି ତଦନ୍ତ କରିଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ଅକ୍ଟୋବର 12 ତାରିଖରୁ ଆଜି ପର୍ଯ୍ୟନ୍ତ ପୋଲିସ ତନ୍ନତନ୍ନ କରିକି ଯାଞ୍ଚ କଲା, ଯେମିତିକି ସୁନା କେଉଁଠୁ ଆସିଲା, କାହିଁକି ଆସିଲା, ଏମାନେ କେଉଁଠିକି ଦେଇଛନ୍ତି, ଯେମିତିକି ସମୁଦାୟ 10 ଜଣଙ୍କୁ ଗିରଫ କରିବା ସହିତ 5 ଜଣ ଯୋଉମାନେ କି ଅଛନ୍ତି ଯୋଉମାନେ ସୁନା କିଣିଛନ୍ତି, ଅର୍ଥାତ୍ ଯେଉଁ 10 ଜଣ ଚୋରି କରିଛନ୍ତି ସୁନା, ସେଇ ସୁନାକୁ ଏମାନେ କେଉଁଠାକୁ ଦଉଛନ୍ତି, ସେଇ 5 ଜଣଙ୍କୁ ମଧ୍ୟ ଅର୍ଥାତ୍ 15 ଜଣ ଗିରଫ କରିଛନ୍ତି। ଅନୁମାନିକ ମୂଲ୍ୟ ପ୍ରାୟ 3 କୋଟିରୁ ଅର୍ଦ୍ଧ ମଧ୍ୟ ସୁନା ଜବତ ହୋଇଛି, ତା ସହିତ 4 ଲକ୍ଷ ପରେ ପରେ ମଧ୍ୟ ଟଙ୍କା ଜବତ ହୋଇଛି। ଯେମିତିକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାତିରେ ଶୋଇଥିବା ସମୟରେ ସେମାନେ ଯୋଉ କଟର ନେଇଥିଲେ, ସେମାନେ ଏମିତି ଗ୍ୟାସ ନେଇଥିଲେ କିଛି ବ୍ୟବହାର କରିବା ପାଇଁ, ଯଦିଓ କିଛି ଲୋକ ଦେଖିଦେବେ କାଳେ ଏଥିପାଇଁ ମଧ୍ୟ ନେଇଥିଲେ, ସେମାନେ ବିଭିନ୍ନ ପ୍ରକାର ଗ୍ୟାସ ନେଇଥିଲେ ସେମାନଙ୍କୁ ବେହୋସ କରିବା ପାଇଁ। ଏ ସବୁ ସ୍ଥିତିକୁ ଯଦି ଦେଖିବା, ନିଶ୍ଚିତ ଭାବେ ଦୁର୍ବୃତ୍ତ ମାନେ ସେମାନେ ଚତୁରତାର ସହିତ ଚୋରି କରିଥିଲେ, ଆଉ ପୋଲିସ ତେବେ ଯେଉଁଭଳି ଭାବେ ଗଞ୍ଜାମରେ ଯେଉଁ ପୁରୁଷୋତ୍ତମପୁର ସୁନା ଘଟଣାରେ, ଯେଉଁ ସୁନା ଲୁଟ୍ ଘଟଣାରେ ଆଜି ଗଞ୍ଜାମ ପୋଲିସକୁ ଏକ ବଡ଼ ସଫଳତା ମିଳିପାରିଛି ଆମେ କହିପାରିବା। ତେବେ ପୋଲିସ ପାଇଁ ଯଦିଓ ଏହା ବଡ଼ ଚ୍ୟାଲେଞ୍ଜ ଥିଲା, କିନ୍ତୁ ତଥାପି ପୋଲିସ ଏଥିରେ ସଫଳତା ପାଇପାରିଛି, ଏବଂ ଯାହା ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଯାହା ସୂଚନା ଦେଉଥିଲେ, ଏହାକୁ ସେ ଧରିବା ପାଇଁ ପୂର୍ବରୁ ମଧ୍ୟ ଅନେକ ପ୍ରସ୍ତୁତି କରିଥିଲେ, ଯେଉଁଥିପାଇଁ ଯେଉଁ 5-6 କେଜି 501 ଗ୍ରାମର ସୁନାକୁ ସେ ଜବତ କରିଛନ୍ତି। ଏହା ସହିତ ଏହି ଅଭିଯୋଗରେ 10 ଜଣ ଚୋର ଓ 5 ଜଣ ରିସିଭରକୁ ସେ ଗିରଫ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ଆପଣଙ୍କ ସୂଚନା ପାଇଁ। ଦୁବାଇରେ ମ୍ୟାଚ୍, ଝାରସୁଗୁଡ଼ାରେ ଖେଳ, ଫାଇନାଲ ମ୍ୟାଚ୍କୁ ନେଇ ଚାଲିଥିଲା ବେଟିଂ, ଅନ୍ଲାଇନ୍ରେ ସଟା ବ୍ୟବସାୟ ଚାଲୁଥିବା ବେଳେ ଜଣେ ଗିରଫ, ଝାରସୁଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା, କିଏ ଜିତିବ ଆଉ କିଏ ହାରିବ ତାକୁ ନେଇ ଲାଗୁଥିଲା ବାଜି। ଏଭଳି ଖେଳ ଚାଲିଥିବା ବେଳେ ବ୍ରେକ୍ ଲଗାଇଥିଲା ଝାରସୁଗୁଡ଼ା ପୋଲିସ, ତେଲିଭଟାରୁ ମହମ୍ମଦ ଜାହାଙ୍ଗୀର ହୁସେନକୁ ଗିରଫ କରିଛି ପୋଲିସ। ତା ନିକଟରୁ 27,250 ଟଙ୍କା, 2 ମୋବାଇଲ, 1 ଏଟିଏମ୍ କାର୍ଡ଼, ପାସ୍ବୁକ୍ ଓ ନୋଟ୍ବୁକ୍ ଜବତ କରିଛି ପୋଲିସ। ଆଇପିଏଲ୍ ବେଟିଂକୁ ନେଇ ଖବର ମିଳିବା ପରେ ଝାରସୁଗୁଡ଼ା ପୋଲିସ ବିଛାଇଥିଲା ଜାଲ, ଆଉ ଏଥିରେ ପଡ଼ିଯାଇଥିଲେ ଜାହାଙ୍ଗୀର। ତେବେ ଏହା କେବେଠୁ ଚାଲିଥିଲା ଏବଂ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି ସେ ସମ୍ପର୍କରେ ଅଧିକ ଖୋଲତାଡ଼ କରୁଛି ପୋଲିସ। ତେବେ ପୋଲିସ ପୂର୍ବରୁ ମଧ୍ୟ ବେଲପାହାଡ଼ ଗତ 6 ତାରିଖରେ ଛତିଶଗଡ଼ର ଏକ ଗ୍ୟାଙ୍ଗକୁ ଗିରଫ କରିଥିଲା। ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 1220 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,05,000 ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 703 ଜଣ କ୍ୱାରେଣ୍ଟିନ୍ରେ ରହିଥିବା ବେଳେ 517 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 30,500 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 12,341 ଆକ୍ଟିଭ କେସ୍ ରହିଥିବା ବେଳେ 291,137 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ଆଜି 15 ମୁଣ୍ଡ ନେଇଛି ମହାମାରୀ। ଉପନିର୍ବାଚନ ପରେ କଂଗ୍ରେସର ବରିଷ୍ଠ ବିଧାୟକ ସୁର ରାଉତରାୟଙ୍କ ପ୍ରତିକ୍ରିୟା, ଦଳର ଅନ୍ତର୍ଘାତୀ କାର୍ଯ୍ୟ ଯୋଗୁଁ କଂଗ୍ରେସର ପରାଜୟ, ନେତାମାନେ ବାଲେଶ୍ୱରରେ ଠିକ୍ ଭାବରେ ପ୍ରଚାର କଲେନି, ଉପର ଠୌରିଆ ଭାବେ ପ୍ରଚାର କଲେ ହୋଟେଲରେ ଶୋଇଲେ। ଉପନିର୍ବାଚନରେ ପରାଜୟ ପରେ ବିଧାୟକ ସୁର ରାଉତରାୟଙ୍କ ଏଭଳି ବଡ଼ ବୟାନ ଦେଇଛନ୍ତି। ଉଭୟ ଜାଗାରେ ଅର୍ଥ ମୁଖ୍ୟ ଫ୍ୟାକ୍ଟର ହେଲା, ବିଜେପି ବିଜେଡି ପ୍ରବଳ ଅର୍ଥ ଖର୍ଚ୍ଚ କରିଛନ୍ତି, ହାରିବାର ସମୀକ୍ଷା ହେବ କିନ୍ତୁ ଆକ୍ସନ ହେବନି ବୋଲି କହିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ତିର୍ତ୍ତୋଲରେ ଆମେ କିଛି ଲୋକ କାମ କଲୁ, କିଛି ଲୋକ କଲୁନି, କିଛି ଲୋକ ଚେଷ୍ଟା କଲୁ, ତିର୍ତ୍ତୋଲ କ୍ୟାଣ୍ଡିଡେଟ୍ ହାରିଲେ ନିରଞ୍ଜନ ପଟ୍ଟନାୟକ ବିଦା ହେବେ। ଆମର ଏଇ ଗୋଟାକ ହେଉଛି ଆତ୍ମଘାତୀ କାମ, ଆମ ଭିତରେ ଦୁର୍ବଳତା ହେଉଛି ସେଇଆ। କିନ୍ତୁ ସେ ଯେ ଯାହା କହୁନା କାହିଁ, ନବୀନ ପଟ୍ଟନାୟକ ମାନିବାକୁ ପଡ଼ିବ। ତା ଟିମ୍ ଠିକ୍ ଭାବେ ରଖିଛି, ପନିଶମେଣ୍ଟ ଦେଉଛି, ପଇସା ଦେଉଛି, ମନ୍ତ୍ରୀ ଏମ୍ଏଲ୍ଙ୍କୁ କେହି ହାତରୁ ମନ୍ତ୍ରୀ ଏମ୍ଏଲ୍ଏ ଖର୍ଚ୍ଚ କରନ୍ତିନି, ଦୁନିଆ ପଇସା ବାରିକି ରଖିଛି
ନବୀନ ପଟ୍ଟନାୟକ ପଇସା ଦେଇଦେଉଛି ଯାହା ଏମଏଲଏ ମନ୍ତ୍ରୀ ଚେୟାରମ୍ୟାନ ମାନେ ଘରେ ପଡ଼ ମାସେ କାଳ ପଡ଼ିକି ଟଙ୍କା ବାଣ୍ଟିକି ଜିତେଇକି ଫେରିଲେ ଚାକିରି ପଳେଇବ ମନ୍ତ୍ରୀ ପଳେଇବ ଏମଏଲଏ ଟିକେଟ୍ କଟିଯିବ ଚେୟାରମ୍ୟାନ ପୁରେଇ ଦେବେ କିଛି କଂଗ୍ରେସରେ କିଛି ନାହିଁ ଯେତେ ତୁମେ ଅନ୍ତର୍ଘାତୀ କାମ କରିବ ସେତେ ପ୍ରମୋଶନ ପାଇବ ନବୀନ ପଟ୍ଟନାୟକ ତାର ଇଜ୍ଜତ ରଖିବା ପାଇଁ ତା ପତିଆରା ମେଣ୍ଟେନ୍ କରିବା ପାଇଁ ନୋଟ ଛାଡ଼ୁଛି ଏମଏଲଏ ମନ୍ତ୍ରୀଙ୍କୁ କହିଛି ଯାଇ ବସ ବାଣ୍ଟ ପୁରେଇବ କାଉଣ୍ଟିଂ ପରେ ଘରକୁ ଫେରିବ ଆମର ପଇସା ଦିଆହେଉଛି ଯିଏ ଗଲା ହୋଟେଲରେ 11ଟା ପରେ ଶୋଇଲା କିଏ 3ଟା ପର୍ଯ୍ୟନ୍ତ କିଏ ଗାଁକୁ ଗଲାନି କିଛି ନାହିଁ ବାଲେଶ୍ୱରରେ ମୁଁ ଦେଖିଲି ଖାଲି ହୋଟେଲରେ ଶୋଇଛନ୍ତି ହଁ କରିବାନି କିଏ କେତେ ପଇସା ଖାଇଛି ନେଇଛି ଦେଇଛି ନା ନାହିଁ ଏରିଆକୁ ବୁଲିଛି ନା ନାହିଁ କିଛି କାମ କରିଛି ନା ନାହିଁ ଗୋଟେ ଜାଣିବାନି ଆକ୍ସନ୍ ଜିରୋ ଆମର ରାହୁଲ ଗାନ୍ଧୀ ସିନା ଆକ୍ସନ୍ ନିଅନ୍ତେ ସୋନିଆ ଗାନ୍ଧୀ ନିଅନ୍ତେ ହେ ତାର ସେ ଯେଉଁ ଦାସଟାକୁ ଫଟକିନି କାଢ଼ିଦେଲା ନବୀନ ପଟ୍ଟନାୟକ ଗୋଟେ ଭୟ ତ ହେଲ ଆମର କିଛି ନାହିଁ ଆଉ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ପାଙ୍ଗିଡ଼ି ଗ୍ରାମର ଆବାସ ଯୋଜନାରେ ମହାଦୁର୍ନୀତି ମୋଚିରାମ ବାରିକ 2016-17 ଆର୍ଥିକ ବର୍ଷରେ ପାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରୀ ପ୍ରୋତ୍ସାହନ ରାଶି ମିଳିନଥିବା ଅଭିଯୋଗ କରିଛନ୍ତି ସରକାରୀ ନିୟମ ଅନୁଯାୟୀ 4 ମାସରେ ଗୃହ ନିର୍ମାଣ କାର୍ଯ୍ୟ ଶେଷ ହେଲେ 20,000 ଟଙ୍କା ମିଳିବା ସହିତ 6 ମାସରେ କାର୍ଯ୍ୟ ନିର୍ମାଣ ଶେଷ କଲେ 10,000 ଟଙ୍କା ମିଳିବ ବୋଲି ଉଲ୍ଲେଖ ରହିଛି ହିତାଧିକାରୀ ନିଜର ଆବାସ ଗୃହ ନିର୍ମାଣ 1 ମାସ ମଧ୍ୟରେ ନିର୍ମାଣ କରିଥିଲେ ସୁଦ୍ଧା ସରକାରୀ ପ୍ରୋତ୍ସାହନ ରାଶି ମିଳିନଥିବା ଅଭିଯୋଗ କରିଥିବା ଅଭିଯୋଗ ହୋଇଛି ବେଆଇନ ବାଣ ଗୋଦାମ ଉପରେ ଚଢ଼ଉ ବେଆଇନ ବାଣ ପ୍ରସ୍ତୁତ ସମୟରେ ଯାଜପୁର ଟାଉନ ଥାନା ଅଧୀନ ଜାଲପୁର ଗ୍ରାମରେ ପୁଲିସ ବିଳମ୍ବିତ ରାତିରେ ଚଢ଼ଉ କରି ଲକ୍ଷାଧିକ ଟଙ୍କାର ବାଣ ଜବତ କରିଛି ବାଣୁଆ ମୋହନ ଜେନା ଘରୁ ପୁଲିସ ଲକ୍ଷାଧିକ ଟଙ୍କାର ବାଣ ଜବତ କରିବା ସହିତ ତାଙ୍କୁ ଗିରଫ କରିଛି ଏହାସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ ଯେଉଁ COVID-19 ପାଇଁ ବାଣ ଫୁଟେଇବା ବାଣ ତିଆରି କରିବା ୱିଥ୍ ବାଣ ପୋଜେସନ୍ ବି ବ୍ୟାନ୍ କରାହେଇଛି ତାପରେ ଆମେ ଜାଲପୁର ଖବର ପାଇଲୁ ଯେ ଜାଲପୁର ମୋହନ ଜେନା ଜଣେ ବ୍ୟକ୍ତି ଯିଏକି ବିନା ଲାଇସେନ୍ସ ବିନା ଇଏରେ ବାଣ ତିଆରି କରି ଗାଁ ଭିତରେ ବିକ୍ରି କରୁଥିଲା କାଲି ରାତିରେ ଆମେ ତା ଘରେ ଚଢ଼ଉ କରିଥିଲୁ ପାଖାପାଖି 5 କାର୍ଟୁନ୍ ଫାୟାର କ୍ରାକର୍ସ ସେଥିରେ ତାଳ ଫଟକା ଝରଝରି ଆଉ ବାରୁଦ ଅନ୍ୟାନ୍ୟ ବାଣ ଜବତ କରାହେଇଛି ଆଉ ତାକୁ ମଧ୍ୟ ଆମେ ଆପ୍ରେଣ୍ଟ କରିଛୁ ଆଜି ପୂର୍ବାହ୍ନରେ ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତି ବେଗୁନିଆ ବ୍ଲକ ପରିଦର୍ଶନ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ବେଗୁନିଆ ବ୍ଲକରେ ହୋଇଥିବା ଉନ୍ନୟନ କାର୍ଯ୍ୟର ସମ୍ପର୍କରେ ଭିଡ଼ିଓଙ୍କ ସହ ଆଲୋଚନା କରିଛନ୍ତି ଲୋକଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଯୋଗାଉଥିବା ଅନୁଦାନ ବ୍ଲକ ଦ୍ୱାରା ଠିକ୍ ଭାବେ ବିନିଯୋଗ ହେଉଛି କି ନାହିଁ ତାହାର ନିଜେ ତଦାରଖ କରିଛନ୍ତି ଜିଲ୍ଲାପାଳ ସେହିଭଳି ଜିଲ୍ଲାପାଳ ବେଗୁନିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିବା ସହ ବୋତଲମା ପଞ୍ଚାୟତରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଛନ୍ତି ଜିଲ୍ଲାପାଳଙ୍କ ଏହି ଗସ୍ତରେ ବେଗୁନିଆ ବିଡିଓ ଜିପିଓ ଓ ବ୍ଲକର ବହୁ ଅଧିକାରୀ ଉପସ୍ଥିତ ଥିଲେ ଖୋର୍ଦ୍ଧା ବନାଞ୍ଚଳ ଅଧୀନସ୍ଥ ଦିଙ୍ଗର ଗ୍ରାମରେ ଅବାଧରେ ବାର୍ହା ଶିକାର ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାର ବସାଇ ବାର୍ହା ଶିକାର କରାଯାଉଥିଲା ତେବେ କଭର ପାଇ ଆଜି ସକାଳେ ବନ ବିଭାଗ ଡିଙ୍ଗର ଗ୍ରାମରେ ଚଢ଼ଉ କରି ବାର୍ହା ମାଂସ ବିକୁଥିବା ବେଳେ ଜଣକୁ ଗିରଫ କରିଛି ଗିରଫ ବ୍ୟକ୍ତି ଜଣକ ଉକ୍ତ ଗାଁର କେଳୁଚରଣ ମହାରଣା ଏହାସହ ଶିକାରରେ ବ୍ୟବହୃତ ହେଉଥିବା ବାର୍ହା ମାଂସ ଚମଡ଼ା ମଧ୍ୟ ଗିରଫ କରିଛି ପୁଲିସ ମାନସିକ ବିକାରଗ୍ରସ୍ତ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ କଟକ ଜିଲ୍ଲା ବାକି ଏଲ୍ଏସି ଅଞ୍ଚଳ ଖମାରଙ୍ଗ ଗାଁରେ ଅଭାବନୀୟ ଘଟଣା ଗତକାଲି ରାତିରେ ଜଣେ ମାନସିକ ବିକାରଗ୍ରସ୍ତ ଯୁବକ ଗଛ ଉପରେ ଚଢ଼ିଯାଇଥିଲେ ସ୍ଥାନୀୟ ଲୋକେ ଓହ୍ଲାଇବାକୁ କହିଥିଲେ ମଧ୍ୟ ସେ ଶୁଣିନଥିଲେ ଅଘଟଣ ଘଟିବାର ଆଶଙ୍କା ଥିବାରୁ ସ୍ଥାନୀୟ ଲୋକେ ବାଙ୍କି ପୁଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଯୁବକ ଜଣକ ଧରା ଦେଇନଥିଲେ ଅଗ୍ନିଶମ ବିଭାଗ ସାରା ରାତି ସେଠାରେ ଯୁବକଙ୍କୁ ଜଗି ବସିଥିଲେ ଆଜି ସକାଳେ ଯୁବକ ଜଣକ ଓହ୍ଲାଇବା ପରେ ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଛନ୍ତି
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅଞ୍ଚଳରେ ପୁଣି ମାତିଲେ ବାଲି ମାଫିଆ। ଦିନ ଦ୍ୱିପହରରେ ବାଲି ମାଫିଆମାନେ ବେଧଡ଼କ ଭାବେ ବାଲି ଓ ପଥର ଚୋରାଚାଲାଣ କରୁଛନ୍ତି। ଆଜି ସକାଳୁ କରଞ୍ଜିଆ ପୋଲିସ ବେଆଇନ ବାଲି ଚୋରାଚାଲାଣ ହେଉଥିବା ବେଳେ ଚିତ୍ରପୋଷୀ ଅଞ୍ଚଳରୁ ଏକ ବାଲି ବୋଝେଇ ଟ୍ରକ୍ ଜବତ କରିଥିବା ବେଳେ ଜଣଙ୍କୁ ଗିରଫ କରିଛି। ସେପରି ଅନ୍ୟ ଏକ ଟ୍ରାକ୍ଟର ବୋଝେଇ ବାଲି ଜବତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। समय सरी बुलेटिन को यही रखु। अधिक खबर पाई देखु अर्गस न्यूज। नमस्कार।